ଆଜ୍ଞା ଦେଖନ୍ତୁ, ଇଏ ଫୁଲ ହେଉଛି ଅତି ଦୁର୍ଲଭ ଫୁଲ। ଇଏ ଫୁଲ ସୃଷ୍ଟିର ପିତା ବ୍ରହ୍ମାଙ୍କର ପାଖରେ ସମର୍ପଣ କରାଯାଏ। ଆଜି ସେ ଫୁଲ ଯେତେବେଳେ ମୋ ବାଡ଼ିରେ ଫୁଟିଛି, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି, ଏବଂ ବହୁତ ଲୋକ ମଧ୍ୟ ତାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଛନ୍ତି, ଏବଂ ବହୁତ ଲୋକ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ପୂଜା ଅର୍ଚ୍ଚନା କରିକି ଯାଇଛନ୍ତି ଫୁଲ ଗଛକୁ ଆଉ ଫୁଲକୁ। ମୁଁ ବହୁତ ଖୁସି ଅଛି, ମୋର ପରିବାର ଲୋକ ଏବଂ ଗାଁ ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ସେମାନେ କହୁଛନ୍ତି, ଯାହା ହଉ ଆମ ଏରିଆରେ କେବେ ଫୁଲ ଫୁଟିନଥିଲା, ଆଜି ଫୁଲଟା ଫୁଟିଛି, ତାକୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ହେଇଥିଲା ସକାଳେ, ଆଉ ବହୁତ ଖୁସି ଅଛନ୍ତି ସମସ୍ତେ, ବହୁତ ଖୁସି ଅଛନ୍ତି। ଠାକୁରଙ୍କୁ ମୁଁ ଜଣାଇବି, ଏ ଅଞ୍ଚଳର ସମସ୍ତ ବାଧାବିଘ୍ନ ସବୁ ଦୂର କରନ୍ତୁ, ଏବଂ ଲୋକଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ।